ଦୀର୍ଘ 10 ବର୍ଷରୁ 15 ବର୍ଷ ପରେ ଆଜି ଆରମ୍ଭ କରାଯାଇଛି କାଲିମେଳା ବ୍ଲକ MB 96 ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବାକୁ 2000ରୁ ଅଧିକ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର MP ରମେଶ ମାଝୀ, ମାଲକାନଗିରି MLA ଆଦିତ୍ୟ ମାଡି, ସମାଜସେବୀ ଉତ୍ତମ ମଲ୍ଲିକ, ଅନ୍ୟାନ୍ୟ ଜିଲ୍ଲା ପରିଷଦ ଓ ସମାଜସେବୀ ଏଠାରେ ଉପସ୍ଥିତ ଥିଲେ। ଆୟୋଜନ ହେଇଛି ତେଣୁ ତଳ ସ୍ତରରେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଭଲ ମାଧ୍ୟମ ଏବଂ ଖେଳାଳିମାନଙ୍କ ଭିତରେ ଭାତୃଭାବ ମଧ୍ୟ ସୃଷ୍ଟି ହେବ। ଏତେ ସୁନ୍ଦର ଖେଳ ମୁଁ ଦେଖୁଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଆଜି ଫୁଟବଲ ଖେଳ ବିଶେଷ ଭାବେ ଆଦୃତ ହେଇଛି। କେବଳ ଯେ ମାଲକାନଗିରି ପିଲା ଖେଳୁଛନ୍ତି ତା ନୁହଁ, ଛତିଶଗଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳର ପିଲା ଭୁବନେଶ୍ୱରରୁ ଆସିକରି ବହୁତ ଅଞ୍ଚଳର ଭଲ ଭଲ ପ୍ଲେୟାର ସେଠାରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆୟୋଜକ ବନ୍ଧୁମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଯେତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରିଛନ୍ତି ଏବଂ ଏହି ଅଞ୍ଚଳର କ୍ରୀଡ଼ାପ୍ରେମୀଙ୍କୁ ସେମାନେ ଉତ୍ସାହିତ କରିଛନ୍ତି ଏବଂ ଖେଳାଳିମାନଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଶିମିଳିଗୁଡ଼ାର ଖେଳ ଆରମ୍ଭ ହୋଇଥିଲା। ଏହି ଖେଳରେ ବାହାର ଦେଶ ରାଜ୍ୟର ଖେଳାଳିମାନଙ୍କୁ ମଧ୍ୟ ହାୟର କରି ଆଣିଥିବାର ଦେଖିବାକୁ ମିଳିଛି। ଦୀର୍ଘ 6 ଦିନ ପର୍ଯ୍ୟନ୍ତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିବ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, 1K14 TV।